ପୁଅ ବଳରାମ ଦୁଇ ଭାଇ ରୋହିଣୀର ପୁଅ ବଳରାମ ରାଜା ହେବା କଥା କିନ୍ତୁ କାହିଁକି କୃଷ୍ଣ ସାନ ହୋଇ ରଜା ହେଲା ବଳରାମ ହେଲେ ନାହିଁ ଦେଖି କାରଣଟା ଦେଖି ପ୍ରତିଷ୍ଠିତ କଲ ପଦେ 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 ଦୁଇ ରାଜା ଭଲ ଅଛ ଦି ଜଣ ରାଜା ବଢିଆ ଅଛନ୍ତି ସାରେ ଯଶୋଦା କିଏ ରୋହିଣୀ ଯଶୋଦା କିଏ ହବ ରୋହିଣୀ ଯଶୋଦା ତୋର କଣ ହବ ଆପଣ ଯାହା କହିବେ ମୁଁ କଣ କହିବି ତମେ ରୋହିଣୀ ହବ ସେ ଯଶୋଦା ଆଲେ ଯଶୋଦା ରାଣୀ ହଁ ତମର ରିଲିଆ ଥିଲା କଣ ତୁ ଶିଶୁରେ ତୋ ପୁଅକୁ ତୁ ରାଜା କରିଦେବୁ ମୋ ପୁଅକୁ ତୁ ରାଜା କରିପାରିଲୁ ତୁ ଜାଣିପାରିବା କଥା ମୋ ପୁଅ ହଉଛି ବଡ ତୋ ପୁଅ ହଉଛି ସାନ ତୋର ଏକି ବିଚାର ଦେଲେ ସତ ତୋର ଏକି ବିଚାର ମତେ ରୋହିଣୀ ଦେଖିଲେ ନା ସାରେ ରୋହିଣୀ ରୋହିଣୀ ହଁ କାହାକୁ ସେ ହଟ ମାରୁଥିଲ ତୋର କୋଉ ଗର୍ବ ଅଛି ପରା ନିମାସା ବାହାଦୁର ଅଛି ତୋର ଗର୍ଭ ଅଛି ହେଲେ ତୋ ପୁଅ ବଡ ହେଇକି ନୁହେଁ ମୋ ପୁଅର ପାଦ ଚଟା କୁକୁର ପରିକା ପଡି ରହିଛି ତାର ଦାସ ହେଇକି ବୁଲୁଛି ତୋତେ ଟିକେ ଲଜ୍ଜା ଲାଗୁନି ସତ କହୁଛ ରୋଷିଣୀ ଦେଖାଉଛୁ ମନେ କେଡ଼େ ଫୁଟାଣିର ଛି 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 ରୋହିଣୀ ତୋର ପୁତ୍ର ପରା ବଡ ହୋଇଥିଲା ଆଲେ ଯଶୋମତୀ ଏ ଯଶୋଦା ସେ କଥା କଣ ଭୁଲିଗଲ ତୁମର ପରା ସନ୍ତାନ ନଥିଲା ଖାଲି ବହି ବହି ହେଲା ଗର୍ଗ ସଂହିତା ତୁମର ପରା ସନ୍ତାନ ନଥିଲା ତୁମେ ଜାଣିଛ ସର୍ବଦେବାହାତି କଣ ତମେ ଆରାଧନା କଲ ସମସ୍ତେ ଆସି ଏକ ସ୍ଥାନରେ ବସିଲେ କିନ୍ତୁ ଯଶୋମତୀ କି କଣ କହିବା ଦ୍ୱାରା ତୁମେ ପୁତ୍ର ଜନ୍ମ ହେଲା ଜାଣିଛ ସେଟା ମୁଁ କହୁଛି ଭଲ ଭାବରେ ଟିକେ ଶୁଣ ବଜେଇଲୁ ଟିକେ ଶୁଣ ଶୁଣ ଆଲ ରୋହିଣୀ କହୁଅଛି ମୁହିଁ ତୁମ୍ଭର ବାଣୀ ଶୁଣ ଶୁଣ ଆଲ ଯଶୋଦା ଶୁଣ ଶୁଣ ଆଲ ଯଶୋଦା କହୁଛି ବୁଝାଇ ତାହା ସରଦାଗ ଶୁଣ ଶୁଣ ଆଲ ଯଶୋଦା ଏକ ଦିନ ଦେବାଧି ଦେବ ଚକାହିଲ ଏ ପୁର ସ୍ଥାନ କରିଲ ଯେ ବ୍ରତ ପାଳନ ତାହା ପୁଣି ଏହି ଅଜ୍ଞାନ ଦ୍ୱାଦଶ ବ୍ରତକୁ କରିନ ଯେ ଜାଣି କରିନ ଯେ ଜାଣି ଦ୍ୱାଦଶୀ ବ୍ରତକୁ କରିଲା ଯେ ଜାଣି କରିଲା ଯେ ଜାଣି ତେଣୁ କରି ପୁତ୍ର ହୋଇଲା ପୁରୀଗ ଶୁଣ ଶୁଣ ଯଶୋଦା ରାଣୀ ଏ ରୋହିଣୀ କହିଲା ମୁଁ କୁଆଡ଼େ ମୋର ଅପତ୍ରିକ ହେଇଥିଲି ମୁଁ
ମୋର ପୁଅ ବାନ୍ଧିଥିଲି ଯେ ମୁଁ କେତେ ଦେବାଦେବୀକି ବ୍ରତ କରିବାର ପରେ ମୋର ସେ ପୁଅ ଆସିଛି କିନ୍ତୁ ମୁଁ ତାକୁ ଜନ୍ମ ଦେଇନି ତୋ ପୁଅଟାକୁ ତ ଜନ୍ମ ଦେଇଛୁ ହେଲା ଗାଈ ଗୋଠରେ ଛୁଆଟା ଗୋଟେ ଆଣି କହିଲା କହିଲା ମୁଁ ଜନ୍ମ ଦେଇଛି ବଦଳେ ପୁଅ ଇଆଡ଼େ ସମୟ ହେଲା ଆଉ ଧନ୍ୟବାଦ ଧନ୍ୟବାଦ ଦି ଜଣ ଯାକ ବଢିଆ ସୁନ୍ଦର ଭାବରେ ପରିଚାଳନା କଲ ରାଧା ଦେବୀ ତମ ମାନଙ୍କୁ ରସବତୀ ବୋଲି ଗୋଟେ ନାମ ଦେଖିଥିଲା କି ପୁଅ ରସବତୀ ବୋଲି ରସବତୀ ରସବତୀ ବୋଲି ତମକୁ ଡାକିଥିଲା ରସବତୀ ଆଜ୍ଞା ରସବତୀ ତ ଯେତେବେଳେ ସୂର୍ଯ୍ୟଙ୍କର କିରଣରେ ଯେତେବେଳେ ରାଧାରାଣୀ ସୌନ୍ଦର୍ଯ୍ୟ ହୋଇଥିଲେ ରାଧା ନାମ ଦେଇଥିଲେ ଆଉ ଜଣେ ସେ ନୁହେଁ ନା ଆପଣ କହିଲେ ରସବତୀ ତ ସେଇ ସମୟରେ ଯେତେବେଳେ ପୂର୍ବରୁ ସେ ତୁଳି ଆଣି